ଅଛି ଆଜି ଆମେ ଓଡ଼ିଆ ବ୍ୟାକରଣ ବା ଓଡ଼ିଆ ଗ୍ରାମାର ପଢିବା ତ ଓଡ଼ିଆ ବ୍ୟାକରଣ ପଢିବାକୁ ହେଲେ ପଦ କ'ଣ ପଦ କେତେ ପ୍ରକାର ସେ ସବୁ କ'ଣ କ'ଣ ସେ ବିଷୟରେ ଜାଣିବାକୁ ପଡିବ ତ ଆଜି ଆମେ ପଦର ଯେଉଁ ବିଶେଷ୍ୟ ଟପିକ ଅଛି ସେ ବିଶେଷ୍ୟ ବିଷୟରେ ଜାଣିବା ତ ପଦ କ'ଣ ନା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହନ୍ତି କିମ୍ବା ଯଦି ଆମେ ସରଳ ଭାଷାରେ କହିବା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ ଅର୍ଥାତ୍ ଆମେ ଯଦି ବାକ୍ୟ ଗୋଟେ ନେବା ମୁଁ ବିଦ୍ୟାଳୟକୁ ଯାଉଛି ମୁଁ ବିଦ୍ୟାଳୟକୁ ଯାଉଛି ଏସବୁ ହେଉଛି ଗୋଟେ ଗୋଟେ ପଦ ତ ଏଇ ପଦ କେତେ ପ୍ରକାର ନା ପଦ ହେଉଛି ପାଞ୍ଚ ପ୍ରକାର ସେସବୁ କ'ଣ କ'ଣ ନା ବିଶେଷ୍ୟ ବିଶେଷଣ ସର୍ବନାମ ଅବୟ ଏସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା କିନ୍ତୁ ଗୋଟେ ଗୋଟେ ଭିଡ଼ିଓ କରିକି ଜାଣିବା ଆଜି ଆମେ ବିଶେଷ୍ୟ ପଢ଼ିବା କ'ଣ ନା ବିଶେଷ୍ୟ ଆମେ କ'ଣ ଜାଣିଲେ ପଦ ପାଞ୍ଚ ପ୍ରକାର ଜାଣିଲେ ସେଗୁଡ଼ିକ ବିଶେଷ୍ୟ ବିଶେଷଣ ସର୍ବନାମ ଅବୟ କ୍ରିୟା ଆଜିର ଟପିକ୍ ହେଉଛି ବିଶେଷ୍ୟ ଆଜି ବିଶେଷ୍ୟ ବିଷୟରେ ଆଜି ଆମେ ଜାଣିବା ତ ବିଶେଷ୍ୟ କ'ଣ ନା ନାମବାଚକ ପଦକୁ ବିଶେଷ୍ୟ କୁହାଯାଏ ବିଶେଷ୍ୟ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସିଏ ନାମ କହୁଥିବ ଗୋଟେ ନିର୍ଦ୍ଦିଷ୍ଟ ନାମ ରାମ ହରି ଗୋପାଳ ଗୋଟେ ନିର୍ଦ୍ଦିଷ୍ଟ ନାମକୁ କହୁଥିବ କ'ଣ ତାର ସଂଜ୍ଞା କ'ଣ ନା ନାମବାଚକ ପଦକୁ ବିଶେଷ୍ୟ କୁହାଯାଏ ତ ପୁଣି ବିଶେଷ୍ୟ କେତେ ପ୍ରକାର ସେସବୁ କ'ଣ କ'ଣ ସବୁ ବିଷୟରେ ଜାଣିବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତ ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାର ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ବସ୍ତୁବାଚକ ବିଶେଷ୍ୟ ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ ତ ନାମବାଚକ ବିଶେଷ୍ୟକୁ ଆହୁରି ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ ସେହିଭଳି ଗୁଣବାଚକ ବିଶେଷ୍ୟକୁ ଆହୁରି ମଧ୍ୟ ଅବସ୍ଥାବାଚକ ବିଶେଷ୍ୟ ଏ ସବୁ ବିଷୟରେ ଯେଉଁ ପାଞ୍ଚ ପ୍ରକାର ଆମେ ପଢ଼ିଲେ ନାମବାଚକ ଜାତିବାଚକ ବସ୍ତୁବାଚକ ଗୁଣବାଚକ କ୍ରିୟାବାଚକ ଏ ସବୁ ବିଶେଷ୍ୟ ବିଷୟରେ ଆଜି ଆମେ ଜାଣିବା ତ ଏବେ ଜାଣିବା ଆମେ ନାମବାଚକ ବିଶେଷ୍ୟ ଏବେ ଆମେ ଯେଉଁ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ଯଥା ନାମବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ବସ୍ତୁବାଚକ ବିଶେଷ୍ୟ ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ ସେସବୁ ବିଷୟରେ ଡିଟେଲ୍ସରେ ଜାଣିବା ତ ପ୍ରଥମେ ନାମବାଚକ ବିଶେଷ୍ୟ ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ନାମବାଚକ ବିଶେଷ୍ୟ କୁହାଯାଏ ସେଟା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ ସେଇଟା କ'ଣ ନା ନାମବାଚକ ବିଶେଷ୍ୟ ଅର୍ଥାତ୍ ଆମେ କ'ଣ ଜାଣିଲେ ତାର ଡେଫିନେସନ୍ କ'ଣ ଜାଣିଲେ ସଂଜ୍ଞା କ'ଣ ଜାଣିଲେ ନା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ନାମବାଚକ ବିଶେଷ୍ୟ କୁହାଯାଏ ଗୋଟେ ନିର୍ଦ୍ଦିଷ୍ଟ ସିଏ ନାମକୁ ବୁଝାଉଥିବ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବ ସିଏ ଗୋଟେ ବିଶେଷ୍ୟ ପଦ ଏବଂ ସେ ନିର୍ଦ୍ଦିଷ୍ଟ ଗୋଟେ ନାମକୁ ପ୍ରକାଶ କରୁଥିବ ସେଇଟା ହେଉଛି ନାମବାଚକ ବିଶେଷ୍ୟ ଆମେ ଏକ୍ସାମ୍ପଲ୍ ନେବା ଉଦାହରଣ କରାଯାଉ ହିମାଳୟ ହିମାଳୟ ଗୋଟେ ନିର୍ଦ୍ଦିଷ୍ଟ ନାମ ଅର୍ଥାତ୍ କ'ଣ ହେଲା ନା ନାମବାଚକ ବିଶେଷ୍ୟ ହେଲା ଓଡ଼ିଶା ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟର ନାମ ଗୋଟେ ନିର୍ଦ୍ଦିଷ୍ଟ ନାମ ଅର୍ଥାତ୍ ନାମବାଚକ ବିଶେଷ୍ୟ ହେଲା ଏଇ ଯେଉଁ ନାମବାଚକ ବିଶେଷ୍ୟ ଗୋଟେ ନିର୍ଦ୍ଦିଷ୍ଟ ପଶୁ ପକ୍ଷୀ ଓଡ଼ିଶା ରାଜ୍ୟ ଦେଶ ଏସବୁ ବିଷୟରେ ଗୋଟେ ନାମ ଗୋଟେ ନିର୍ଦ୍ଦିଷ୍ଟ ନାମ କହୁଥିବ ହିମାଳୟ ଓଡ଼ିଶା ତାପରେ ଭାରତ ଏସବୁ ଗୋଟେ ଗୋଟେ କ'ଣ ନା ମୁଁ ଗୋଟେ ଗୋଟେ ନାମବାଚକ ବିଶେଷ ଉଦାହରଣ ଦେଉଛି ହିମାଳୟ ଓଡ଼ିଶା ଭାରତ ଏସବୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ନାମ ଯାହା ତାପରେ ହେଉଛି ଗଙ୍ଗା ଗଙ୍ଗା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଗଙ୍ଗା କାବେରୀ ହିମାଳୟ ଓଡ଼ିଶା ଭାରତ ପଞ୍ଜାବ ଏସବୁ ଗୋଟେ ଗୋଟେ କ'ଣ ନା ନାମବାଚକ ବିଶେଷ୍ୟର ଉଦାହରଣ ଏବେ ଆମେ ଜାତିବାଚକ ବିଶେଷ୍ୟ ବିଷୟରେ ଜାଣିବା ଜାତିବାଚକ ବିଶେଷ୍ୟ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଥିବ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଏ ତାହାକୁ କୁହାଯାଏ ଜାତିବାଚକ ବିଶେଷ୍ୟ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଥିବ ବାକ୍ୟର ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଇଥାଏ ତାକୁ ଆମେ କହିବା ଜାତିବାଚକ ବିଶେଷ ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଛି ଏଇଟା ଆମେ କହିଲେ ହିମାଳୟଟା ନାମବାଚକ ବିଶେଷ ଆମେ ପର୍ବତ ଉଦାହରଣ ନେବା ଏଇଟା କ'ଣ ନା ପର୍ବତ ପର୍ବତ କହିଲେ ଦୁନିଆରେ ଯେତେ ପର୍ବତ ଅଛନ୍ତି ତାକୁ ଆମେ ପର୍ବତ କହିବେ ଏଭରେଷ୍ଟ ପର୍ବତ ହିମାଳୟ ପର୍ବତ ସବୁ ଗୋଟେ ଗୋଟେ ଦେଓମାଳୀ ପର୍ବତ ଏସବୁ ଗୋଟେ ଗୋଟେ ପର୍ବତ ଅର୍ଥାତ୍ ପର୍ବତ ଗୋଟେ କ'ଣ ହେଲା ଜାତି ହେଲା ଗାଈ ଗୋଟେ ଜାତି ଗାଈଟା ଗୋଟେ ନିର୍ଦ୍ଦିଷ୍ଟ ଜାତି ଗାଈ କହିଲେ ଆମେ ଯଦି ବଉଳା କହିବା ତେବେ ବଉଳାଟା ଗୋଟେ ନାମବାଚକ ବିଶେଷ୍ୟ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ନାମ ବଉଳାଟା ନାମବାଚକ ବିଶେଷ୍ୟ ହେଇଯିବ କିନ୍ତୁ ଗାଈ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଜାତି ବହି ଇଏ ବି ଗୋଟେ ମଧ୍ୟ ନିର୍ଦ୍ଦିଷ୍ଟ ଜାତି ଆମେ କେମିତି ଜାତିବାଚକ ବିଶେଷ୍ୟକୁ ଚିହ୍ନିବା ନା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାତିକୁ ସିଏ ଚିହ୍ନଉଥିବ ହେଲେ ସିଏ ହେଇଯିବ ଜାତିବାଚକ ବିଶେଷ୍ୟ ବହି ମଧ୍ୟ ଗୋଟେ ଜାତିବାଚକ ବିଶେଷ୍ୟ କିନ୍ତୁ ଭାଗବତ ଆମେ ଯଦି କହିବା ସିଏ ହେଇଯିବ ନାମବାଚକ ବିଶେଷ୍ୟ
ଏବେ ଆମେ ବସ୍ତୁବାଚକ ବିଶେଷ୍ୟ ବିଷୟ ଜାଣିବା। କ'ଣ ନା ବସ୍ତୁବାଚକ ବିଶେଷ୍ୟ ଡେଫିନେସନ ବା ସଂଜ୍ଞା କ'ଣ କହୁଛି, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିବା। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ଆମେ କ'ଣ କହିବା, ନା ବସ୍ତୁବାଚକ ବିଶେଷ୍ୟ କହିବା। ବା ଅଥବା କହିଲେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଇଲେ ତାହାକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ଉଦାହରଣ ଯଦି ଆମେ ନେବା, କାଠ, କାଠଟାକୁ ଆମେ ଯଦି ଏଇ ଯେଉଁ ବସ୍ତୁବାଚକ ବିଶେଷ୍ୟ ଯେଉଁ ସବୁ ଗୁଡ଼ିକ ଅନ୍ତର୍ଭୁକ୍ତ, ଧର ଯେଉଁ କାଠ, କାଠଟାକୁ ଆମେ ଯେତେ ବି ଭାଙ୍ଗି ଦେବୁ ଯେ ଅବସ୍ଥା ହେଲେ ବି ସିଏ କାଠ ହେଇକି ରହିବ, କିଛି ବି ଚେଞ୍ଜ ହେବ ନାହିଁ। ତେଣୁ ଏଇଟା କ'ଣ ନା ବସ୍ତୁବାଚକ ବିଶେଷ୍ୟ। କାଠକୁ ଆମେ ଯେତେ ବି ଭାଙ୍ଗିଦେବା ସେ କାଠ ହେଇକି ରହିବ, ସେଇଭଳିଆ ବସ୍ତୁବାଚକ ବିଶେଷ୍ୟ ସେଇଟା ହେଉଛି କ'ଣ ନା ମେନ୍ ଯେତେ ଭାଙ୍ଗିଦେଲେ ବି ସେ ସେଇ ଅବସ୍ଥାରେ ରହିବ। ସୁନା, ସୁନା ଅବସ୍ଥାକୁ ଆମେ କେବେ ବି ବଦଳିବ ନାହିଁ। ସେ ସୁନା ଟିକିଏ ସୁନା ବି ସୁନା, ବଡ଼ ସୁନା ବି ସୁନା, ଅର୍ଥାତ୍ ସୁନା ମଧ୍ୟ କ'ଣ ନା ଗୋଟେ ବସ୍ତୁବାଚକ ବିଶେଷ୍ୟ। ସେଇଭଳି ଲୁହା, ଲୁହାକୁ ଭାଙ୍ଗିଦେଲେ ବି ସେ ଲୁହା ହେଇକି ରହିବ, କେବେ ବି ଚେଞ୍ଜ ହେବ ନାହିଁ। ଏସବୁ ହେଉଛି ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟର ଉଦାହରଣ। ଏବେ ଆମେ ବହୁତ ଲୋକ ବସ୍ତୁବାଚକ ବିଶେଷ୍ୟ ଜାତିବାଚକ ଜାତିବାଚକ ବିଶେଷ୍ୟ ଭିତରେ ଟିକେ ଅଡ଼ୁଆରେ ପଡ଼ିଯାଆନ୍ତି, ଜାଣିପାରନ୍ତି ନାହିଁ ଯେ ବସ୍ତୁବାଚକ ବିଶେଷ୍ୟ କେଉଁଟା ଆଉ ଜାତିବାଚକ ବିଶେଷ୍ୟ କେଉଁଟା। ସେ ଯେଉଁ ଅସୁବିଧାକୁ ଆମେ ମଧ୍ୟ ଏଇ ଭିଡ଼ିଓରେ ଦୂରେଇଦେବୁ। ବସ୍ତୁବାଚକ ବିଶେଷ୍ୟ ଆଉ ଗୋଟେଟା ଆମେ ଗୋଟେ ଜାତିବାଚକ ବିଶେଷ୍ୟ। ଏବେ ଆମେ କ'ଣ ଜାଣୁଛେ ନା ବସ୍ତୁବାଚକ ଆଉ ଜାତିବାଚକ ବିଶେଷ ଯେଉଁ ଡିଫରେନ୍ସଟା ରହିଲା ସେଇଟା ଆମେ ଜାଣୁଛେ। ବସ୍ତୁବାଚକ ବିଶେଷ୍ୟରେ କ'ଣ ନା କାଠ, କାଠଟାକୁ ଯେତେ ଭାଙ୍ଗିଲେ ବି ସେ କାଠ, ଅର୍ଥାତ୍ ଇଏ କ'ଣ ନା ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଚୌକିଟା କେଉଁଥିରେ ତିଆରି, କାଠରେ ତିଆରି, ଯେଉଁ ଚୌକି ଗୋଟେ କ'ଣ ଜାତିବାଚକ ବିଶେଷ୍ୟ। କିନ୍ତୁ ଜାତିବାଚକ ବିଶେଷ୍ୟର ମହତ୍ତ୍ୱଟା ଏଇଟା ଯେ ଚୌକିଟାକୁ ଆମେ ଯେତେ ଭାଙ୍ଗିଦେଲେ ସିଏ ଆଉ ଚୌକି ହେଇକି ରହିବ ନାହିଁ, ସିଏ କ'ଣ ହେବ ନା କାଠ ହେଇକି ରହିବ। ସୁନାଟା ଗୋଟେ କ'ଣ ନା ବସ୍ତୁବାଚକ ବିଶେଷ୍ୟ, ସୁନାକୁ ଯେତେ ଭାଙ୍ଗିଦେଲେ ସିଏ ସୁନା ହେଇକି ରହିବ, ସେଥିପାଇଁ ସେଟା ଗୋଟେ ବସ୍ତୁବାଚକ ବିଶେଷ୍ୟ। ଯଦି ଆମେ ହାର ନେବା, ସୁନା ହାର, ହଁ ହାର ନେବା, ହାରକୁ ଭାଙ୍ଗିଦେଲେ ସିଏ ଆଉ ହାର ହେଇକି ରହିବ କି, କେବେ ବି ହାର ହେଇକି ରହିବ ନାହିଁ, ସିଏ ଗୋଟେ ସୁନା ହେଇଯିବ। କିମ୍ବା ଆମେ ହାରଟାକୁ ଭାଙ୍ଗିଦେଲେ ସିଏ କେବେ ବି ହାର ହେଇକି ରହିବ ନାହିଁ, ସେ କ'ଣ ହେଇଯିବ ନା ଜାତିବାଚକ ବିଶେଷ୍ୟ। ଭାବୁଛି ବସ୍ତୁବାଚକ ବିଶେଷ୍ୟ ଜାତିବାଚକ ବିଶେଷ୍ୟ ଭିତରେ ଯେଉଁ ଡିଫରେନ୍ସ ଅଛି, ବୁଝିବାର ଅସୁବିଧା ଅଛି, ସେଇଟାକୁ ଆପଣ ଜାଣିପାରିଥିବେ। ଆମେ ଗୁଣବାଚକ ଆଉ କ୍ରିୟାବାଚକ ବିଶେଷ୍ୟକୁ ଏବେ ଆମେ ଜାଣିବା। ଏବେ ଆମେ ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଷୟରେ ଜାଣିବା। ନାମବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ବିଷୟରେ ଆମେ ଜାଣିବା ଜାଣିଲେ ଏବଂ ଏବେ ଆମେ ଗୁଣବାଚକ ବିଶେଷ୍ୟ ବିଷୟରେ ଜାଣିବା। ବାକ୍ୟରେ ଯେଉଁ ସେଇ ଡେଫିନେସନ ବହୁତ ସାଧା ଡେଫିନେସନ, ବା ଆଶା କରୁଛି ପୂର୍ବ ତିନିଟି ବିଶେଷ୍ୟ ମଧ୍ୟ ବୁଝିପାରିଥିବେ। ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ କ'ଣ ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଇଥାଏ ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଆମେ ଯଦି ଧରାଯାଉ ଏକ୍ସାମ୍ପଲ ନେବା ବା ଉଦାହରଣ ନେବା, ଶାନ୍ତି, ମୈତ୍ରୀ, ସାଧୁତା, ନମ୍ରତା, ଏସବୁ କ'ଣ ନା ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟର ଉଦାହରଣ। ଏଇ ଯେଉଁ ଶାନ୍ତି, ମୈତ୍ରୀ, ସାଧୁତା, ନମ୍ରତା ଗୋଟେ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ, ଗୁଣକୁ ବୁଝାଉଛି, ସେଟା କ'ଣ ନା ଗୁଣବାଚକ ବିଶେଷ୍ୟ। ବହୁତ ସାଧା, କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଉଥିବ ସେ ହେଉଛି କ'ଣ ନା ଗୁଣବାଚକ ବିଶେଷ୍ୟ। ଏବେ କ୍ରିୟାବାଚକ ବିଶେଷ୍ୟ ଯେଉଁ ଶେଷ ଆମର ରହିଲା କ୍ରିୟାବାଚକ ବିଶେଷ୍ୟ, ସେ ବିଷୟରେ ଜାଣିବା। ତା ମଧ୍ୟ ସେ ଡେଫିନେସନ ସେ ଏକ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟାକୁ ବୁଝାଇଥିବ ତାହାକୁ କୁହାଯାଏ କ୍ରିୟାବାଚକ ବିଶେଷ୍ୟ। ଉଦାହରଣ ନେବା, ଏକ୍ସାମ୍ପଲ ନେବା, ବସିବା, ଖାଇବା, ପଢ଼ିବା, ଖେଳିବା, ଏସବୁ ଗୋଟେ ଗୋଟେ କ'ଣ ନା କ୍ରିୟାବାଚକ ବିଶେଷ୍ୟର ଉଦାହରଣ। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କ୍ରିୟାକୁ ବା କାମକୁ ବୁଝାଉଥିବ କିଏ ନା କ୍ରିୟାବାଚକ ବିଶେଷ୍ୟ। ଏଇ ଭିଡ଼ିଓରେ ଆମେ
ବିଶେଷ୍ୟ କ'ଣ ବିଶେଷ୍ୟ କେତେ ପ୍ରକାର ସେ ବିଶେଷ୍ୟ ସେ ଯେଉଁ କେତେ ପ୍ରକାର ସେଗୁଡ଼ିକ କ'ଣ କ'ଣ ସେସବୁ କ'ଣ ସେ ତାର ଉଦାହରଣ କ'ଣ ସବୁ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚିତ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍କୁ କ୍ଲିକ୍ କରିଦେବେ।